ଆଉ ଯେତେ ସାହାଯ୍ୟ ସରକାର କଲୁ ଦେବତା ଲୋକଙ୍କୁ ନିଜେ ଗାଡ଼ି ଦେଉଛନ୍ତି, କିନ୍ତୁ ଗରିବ ଲୋକ ଦେଉନାହାନ୍ତି, ଯେତେ ଧନୀ ଲୋକ ସବୁ ନେଉଛନ୍ତି। ଆଜି ହେଉଛି ମେ 1, ଆପଣମାନେ ଜାଣିଥିବେ ଏବଂ ଆପଣଙ୍କ ଭିତରୁ ଅନେକ ମଧ୍ୟ ଜାଣିନଥିବେ, ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଯେଉଁ ଶ୍ରମିକଟିଏ ତାର ଲହୁ ଏବଂ ଲୁହକୁ ଭୁଆଇ ବଡ଼ ବଡ଼ ଲୋକମାନଙ୍କର ଖୁସି ଦେଇଥାଏ, ତାଙ୍କରି ହାତରେ ହିଁ କରିସ୍ମା ଲାଗିଥାଏ ପ୍ରତ୍ୟେକ କାର୍ଯ୍ୟରେ। ତାଙ୍କରି ହାତ ଲାଗିବା ପରେ ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ହେଲେ ଆଜିକା ଦିନରେ ଆମ ସମାଜରେ ଶ୍ରମିକଟିଏ ଅବହେଳିତ ଅବସ୍ଥାରେ ରହିଛି, ସେଭଳି କିଛି ଶ୍ରମିକ ଆମ ସହିତ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଭାଇ ଆପଣଙ୍କୁ ପ୍ରଥମେ ତ ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ, ଶ୍ରମିକମାନଙ୍କ ପାଇଁ ଦିନଟି। ଆଜ୍ଞା, ଏବେ ଯେଉଁ 42-43 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଆପଣ ଖଟୁଛନ୍ତି, ସାର୍ କେଉଁ କେଉଁ ଅସୁବିଧା ଆପଣ ସମ୍ମୁଖୀନ କରୁଛନ୍ତି? ସାର୍ ଆମେ ତ ସବୁବେଳେ କାମ କଲୁ, କିନ୍ତୁ କୌଣସି ଲେବର ମିସ୍ତ୍ରୀଙ୍କ ରେଟ୍ ବାଟ କିଛି ବଢ଼ାବଢ଼ି ହେଲା ନାହିଁ, ଆଉ ଯେତେ ସାହାଯ୍ୟ ସରକାର କଲୁ ଦେବତା ଲୋକଙ୍କୁ ନିଜେ ଗାଡ଼ି ଦେଉଛନ୍ତି, କହୁଛନ୍ତି କୌଣସି ସାହାଯ୍ୟ ସମ୍ପର୍କ କିଛି କରୁନାହିଁ। ଏତି ତ ବର୍ତ୍ତମାନ ଦୈନିକ ମଜୁରୀ ଆପଣ କେତେ ରହୁଛି ସାର୍? ଯେମିତି ଗ୍ୟାରେଣ୍ଟି ନାହିଁ, କୋଉ 500 କମିଲେ, କୋଉ 300 କମିଲେ, କୋଉ ଘରେ ଶୋଇଲୁ, କୋଉ ଦୈନିକ କାମ ମିଳୁଛି କି? 500 ଟଙ୍କାରେ ଆପଣ ଘର ଚଳିବେ? ସାର୍ ସିନା ଦୁଃଖରେ ଆମେ ସୁଖରେ ଆମେ ଚଳୁଛୁ, କୋନ ପକେଇ ଦେଉଛୁ, କୋନ ଖାଉଛୁ। ଆଉ ଆପଣ ସରକାରଙ୍କୁ କ'ଣ କହିବେ? ସରକାର କହୁଛି ଆମକୁ କିଛି ସହଯୋଗ କରନ୍ତେ, ଆଉ କିଛି ଆଡ଼ଭାନ୍ସ ଫାଡ଼ଭାନ୍ସ ବୁକିଂ କରି ଦିଅନ୍ତେ, ବୋଲେ ଆମେ ଲେବର ଲୋକ ଟିକେ ଖୁସିରେ ରୁହନ୍ତୁ। ଆମେ ତ ଲେବର ପାଇଁ କିଛି ନାହିଁ, 60 ବର୍ଷ ତ ଭାରତୀୟ କରିଦିଅ, ତା ଜାଗାରେ ଯୋଡ଼େ ଛାତ କରି ତାକୁ ଇନ୍ଦିରାବାସ ଦେଇଦିଅ, କିନ୍ତୁ ଗରିବ ଲୋକ ଦେଉନାହାନ୍ତି, ଯେତେ ଧନୀ ଲୋକ ସବୁ ନେଉଛନ୍ତି, କାହିଁ କେଉଁ ସରକାର ଆମକୁ ଦେଉଛନ୍ତି? କେବଳ ଖାଲି ଶ୍ରମିକ ଦିବସ ପାଳନ କଲେ ହେବନି, ଲୋକମାନଙ୍କୁ ନ୍ୟାୟ ମିଳିବା ଦରକାର। ନାଇଁ ନାଇଁ ସାର୍, ଦେଖନ୍ତୁ ଆମେ ଯେଉଁ କର୍ମ କଲୁ, 8 ଘଣ୍ଟା ଡ୍ୟୁଟି କଲୁ, ଆମ ମଜୁରୀଟା ଆମେ ନେଇକି ଯାଉଛୁ, କିନ୍ତୁ ସରକାର ତ କେମିତି 5 ଟଙ୍କା ବି ଲେବର ପାଇଁ ସାହାଯ୍ୟ କରୁନାହାନ୍ତି ନା, ଆଉ ସରକାର ପାଇଁ କମି ଆମେ ନଢ଼ିବୁ। ଆମେ ଅନୁରୋଧ କରିବୁ, କିନ୍ତୁ ଆମେ ଭଲ ଭାବରେ କାମ ଟିକେ ଭଲ ଭାବରେ ମିଳନ୍ତୁ, ଆଉ ଆମକୁ କିଛି ସହଯୋଗ କଲେ ଆମେ ଆଉ ଟିକେ ଉପରକୁ ଚଢ଼ିପାରିବୁ। ଆଉ ଯେଉଁ କଥା ଆପଣ ଶୁଣୁଥିଲେ, କେବଳ ଶ୍ରମିକ ଦିବସ ପାଳନ କରିଦେଲେ ହେବ ନାହିଁ, ଶ୍ରମିକମାନଙ୍କୁ ଉଚିତ ନ୍ୟାୟ କିଭଳି ଭାବେ ମିଳିପାରିବ, ଶ୍ରମିକମାନେ ତାଙ୍କ ପେଟ କିଭଳି ଭାବେ ଠିକ୍ସେ ପୋଷି ପାରିବେ, କାହିଁକିନା ପାଖାପାଖି 40-45 ଡିଗ୍ରୀ ତାପମାତ୍ରାରେ ସେମାନେ ନିଜ ଝାଳ ବୁହାଇ ପରିଶ୍ରମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେ ସରକାରୀ ହେଉ ବେସରକାରୀ ହେଉ ସଂସ୍ଥା ପାଇଁ କାମ କରୁଛନ୍ତି, କିନ୍ତୁ ସେ ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ଆଜି ଦୁଃଖରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।